शुभ सकाळ। आज आम पढ़ा नवम श्रेणी व्याकरण समासर पंचम तथा शेष पर्याय। एही पर्याय रे आमे उदाहरण सह विभिन्न प्रकार बहुव्रीही समास एवं अव्ययीभाव समास विषय आलोचना करिबा। तबे प्रथम पर्याय रे आमे समासर विभिन्न उपादान विषय जानिथिले। द्वितीय पर्याय रे समासर प्रकार भेद विषय पढ़िथिले। तृतीय पर्याय रे आमे तत्पुरुष समासर प्रकार भेद एवं चतुर्थ पर्याय रे कर्मधारा समासर प्रकार भेद आमे पढ़िथिले। द्वंद्व समास एवं द्विगु समासर किछि प्रकार भेद सेमिति नाही। तबे आमे विभिन्न प्रकार आज एही पर्याय रे शेष पर्याय रे आमे विभिन्न प्रकार बहुव्रीही समासर आलोचना करिबा, बहुव्रीही एवं अव्ययीभाव समास विषय। तबे प्रथमे बहुव्रीही समास तबे बहुव्रीही समास कौन आमे पढ़िथिले द्वितीय पर्याय रे। बहुव्रीही समास कौन ना जो थे समस्त पद समस्यमान पद मानक मध्यरु कहारी अर्थ को न बुझे कि एक तृतीय बा अन्य को बुझाए, अर्थात एथिरे प्रथम पद बा पूर्व पद उत्तर पद दुईज जाक अप्रधान रही एक तृतीय पद को प्रधानता दे थाए। समस्त पदर अर्थ एक तृतीय पद उपर निर्भर करे हला। तबे पूर्व पद एवं उत्तर पद को प्रधानता न दे एक अन्य पद को कौन प्रधानता दे थाए, ताहा हेउची बहुव्रीही समास आमे पढ़िथिले। तबे विभिन्न प्रकार बहुव्रीही समास आमे पढ़िबा उदाहरण सह बेले बेले कौन हुए बहुव्रीही समास रे गोटी गोटी परी आमे पढ़िबा विभिन्न प्रकार बेले बेले कौन हुए ना अखी शब्दटा समस्यमान पद बा विग्रह वाक्यर अक्षीटा समस्त पदरे अक्ष हो जाए हला। बेले बेले नाभीटा नाभ हो जाए हला। कोथरे विग्रह वाक्य रे अक्षी थिबो जदि सेटा समस्त पदरे अक्ष हो जाए, विग्रह वाक्य रे नाभी थिले समस्त पदरे नाभ हो जाए हला। केमती पद्म नाभी रे जहार पद्मनाभी आमे कहुने कौन कहचे पद्म नाभीरे जहार पद्मनाभीरे जहार कौन पद्मनाभ हला। तमाने एठे नाभीटा विग्रह वाक्य रे एटा विग्रह वाक्य एथिरे जो नाभीटा अछि से नाभीटा एठे नाभ होइगला हला। समस्त पद हला बेलकु सेटा नाभ होइगला, बुझि परल। एभली भावरे किछि बहुव्रीही समास होइथाय हला। आउ बेले बेले कौन हुए ना जसस तेजस मनस प्रभृति शब्दर शेषरे जो स रहिछे से सटी जो रहिछे एभली शेषरे जो स थिबा शब्द को नेकि बहुव्रीही समास हेले कौन हुए ना सर लोप होइ अंत्यरे अ बा आकार हुए। बेले बेले स अतुट रहे ओ कर आगम हुए, बेले बेले स अतुट रहे एवं कर आगमन हुए। आउ बेले बेले कौन हुए ना सटा अ आउ आकार हो जाए हला। जेमिति महान तेज जहार महातेजा तेजस्रु हेजे कौन तेजा आ हो जाउछि ताले कौन हुए बेले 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 ए सटा स जोटी थाए हला कोठी विग्रह वाक्य रे सेटा हो जाए अ बा आ हला। बेले बेले स सेमती रहे कर आगम भी हुए हला, स अतुट रही कर आगम हुए हला। देख केमती महान तेज जहार कौन महातेजा हला। तेजस्रु एटी एटा हो जाए कौन आ आसी जाए हला। तेजस्रु तेज
ବୁଝିପାରିଲ? ଅନ୍ୟ ମନ ଯାହାର ଅନ୍ୟ ମନା, ଅନ୍ୟ ମନ ମନସ ଅନ୍ୟ ମନ ଯାହାର ସେଟା ସେ ହେଉଛି ଅନ୍ୟ ମନା। ଆସିଗଲା ଏଠି ହେଲା, ବୁଝିପାରିଲ? ବେଳେବେଳେ ବହୁବ୍ରୀହି ସମାଜରେ ଏଭଳି ହୋଇଥାଏ। ଆଉ କ'ଣ ହୁଏ ବେଳେବେଳେ, ନାସ୍ତିବାଚକ ଶବ୍ଦ ଯେତେବେଳେ ନାହିଁ ପୂର୍ବ ପଦରେ ନାହିଁ ଥାଏ, ତାକୁ ନିଷେଧାର୍ଥକ ବହୁବ୍ରୀହି ବୋଲି କୁହାଯାଏ। ବେଳେବେଳେ ପୂର୍ବ ପଦରେ ନାହିଁ ଥାଏ ହେଲା, ପୂର୍ବ ପଦରେ ଯଦି ନାହିଁ ରହିଲା ତାକୁ କୁହାଯିବ ନିଷେଧାର୍ଥକ ବହୁବ୍ରୀହି। ଯେମିତି ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର କ'ଣ ହେବ ସେଠି ନିର୍ଦ୍ଦୋଷ ହେଲା, ନାହିଁ ନାହିଁ କାର୍ଯ୍ୟ ଯାହାର ବେକାର, ନାହିଁ ଆଦି ଯାହାର ଅନାଦି ହେଲା। ତେବେ ନାହିଁ ଯେତେବେଳେ ପ୍ରଥମେ ଆସିବ ତାକୁ କୁହାଯିବ କ'ଣ ନିଷେଧାର୍ଥକ ବହୁବ୍ରୀହି ସମାସ, ୟାକୁ କହନ୍ତି ନିଷେଧାର୍ଥକ ବହୁବ୍ରୀହି ହେଲା, ୟାକୁ କହନ୍ତି ନିଷେଧାର୍ଥକ ବହୁବ୍ରୀହି। ଏଥିରେ ପୂର୍ବ ପଦରେ ନାହିଁ ଯୋଗ ହୋଇଥାଏ, ବୁଝିପାରିଲ? ତାପରେ ଆଉ କିଛି ପ୍ରକାରର ବହୁବ୍ରୀହି ସମାସ ରହିଛନ୍ତି ଯେଉଁଥିରେ କ'ଣ ହୁଏ ନା ଅନ୍ୟ ପଦ ସହିତ ସହଜ ସହ ଶବ୍ଦ ଯୋଗରେ କିଛି କେତେକ ବହୁବ୍ରୀହି ସମାସ ହୋଇଥାଏ ହେଲା, ତାକୁ କହନ୍ତି ସହାର୍ଥକ ବହୁବ୍ରୀହି। ତାକୁ କ'ଣ କହନ୍ତି? ସହାର୍ଥକ ବହୁବ୍ରୀହି, ଅର୍ଥାତ୍ ସ୍ତ୍ରୀ ସହିତ ଅଛନ୍ତି ଅଛନ୍ତି ଯେ ସସ୍ତ୍ରୀକ ସହିତ ସହିତ ଅର୍ଥରେ ହଁ ସ୍ତ୍ରୀ ସହିତ ଅଛନ୍ତି ଯେ ସେ ହେଉଛନ୍ତି କ'ଣ ସସ୍ତ୍ରୀକ, ସ୍ତ୍ରୀ ସ୍ତ୍ରୀ ସହିତ ସସ୍ତ୍ରୀକ ହେଲା, ସ୍ତ୍ରୀ ସହିତ ଅଛନ୍ତି ଯେ ତାମାନେ ସହ ବେଳେବେଳେ ପୂର୍ବ ପଦରେ ଏଇ ସହ ଶବ୍ଦଟି ଥାଏ, ସହ ସହିତ ଏଇଠି ଥାଏ, ଆକୁ କହନ୍ତି ସହାର୍ଥକ ବହୁବ୍ରୀହି। ଆକୁ କ'ଣ କହନ୍ତି? ସହାର୍ଥକ ବହୁବ୍ରୀହି, ବୁଝିପାରିଲ? ବେଳେବେଳେ ଆଉ କେତେକ ବହୁବ୍ରୀହି କ'ଣ ଥାନ୍ତି ନା ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ କ'ଣ ହୁଏ, ସମାନ ଶବ୍ଦ ସମାନ ସ୍ଥାନରେ ସ ହୁଏ ହେଲା। ଯଦି ସମାନ ଥିବ, ଯଦି ପୂର୍ବ ପଦରେ ସମାନ ଥିବ ତାହେଲେ ସେଇଟା ସମସ୍ତ ପଦରେ ହେଇଯିବ ସ ହେଲା। ବେଳେବେଳେ ବହୁବ୍ରୀହି ସମାସରେ ଏମିତି ବି ହୁଏ, ପୂର୍ବ ପଦରେ ଯଦି ସମାନ ଥାଏ ତାହେଲେ ସମସ୍ତ ପଦରେ ସେଇଟା କ'ଣ ହେଇଯିବ ସ ହେଲା। କେମିତି? ସମାନ ଉଦରରୁ ଜନ୍ମ ଯାହାର, ସମାନ ଉଦରରୁ ଜନ୍ମ ଯାହାର କ'ଣ ହେବ ସହୋଦର ହଁ ନା ନାଇଁ, ସମାନ ଉଦରରୁ ଜନ୍ମ ଯାହାର ସହୋଦର ଏଇଠି ସମାନଟା ଏଠି ସ ହେଇଗଲା ସହ ଉଦର ସହୋଦର, ବୁଝିପାରିଲ? ବା ସୋଦର ସୋଦର ବୋଲି ମଧ୍ୟ କୁହାଯାଏ ତାକୁ, ସୋଦର ସ ଉଦର ସୋଦର ସ ହେଇଯିବ, ବୁଝିପାରିଲ? ସୋଦର ହେଲା। ଆଉ ବେଳେବେଳେ ଆଉ କେତେକ ବହୁବ୍ରୀହି ସମାସରେ କ'ଣ ହୁଏ ନା ଉପମାନ ପୂର୍ବପଦ ଉପମେୟ ପରପଦ ହୋଇଥାନ୍ତି, ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ। ସମସ୍ତ ଦେଖ, ପୂର୍ବ ପଦଟା ହେଇଥିବ ହେଉଛି ଉପମାନ, ପରପଦଟା ବା ପରପଦଟା ହେଇଥିବ କ'ଣ ଉପମେୟ ହେଲା, ପୂର୍ବ ପଦଟା ହେଇଥିବ ଉପମାନ, ପରପଦଟା ହେଇଥିବ ଉପମେୟ ହେଲା। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇବ, ଏବଂ କିନ୍ତୁ ସମସ୍ତ ପଦରେ ସମସ୍ତ ପଦରେ କ'ଣ ଥିବ ଉପମାନ ନଥିବ, ଉପମାନ ଆଦୌ ନଥିବ ହେଲା। ସମସ୍ତ ପଦରେ ଉପମାନର ବିଲୋପ ହେବ। କେମିତି? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜ ଗମନ ପରି ଗମନ
ଯେଉଁ ସ୍ତ୍ରୀର କ'ଣ ହେବ ଗଜଗମନା କ'ଣ ଗଜ ଗମନା ଗଜଗମନ ପରି ଗମନ ତା ମାନେ ପୂର୍ବ ପଦ ଏଇଟା ଉତ୍ତର ପଦ ଏଇଟା ଉପମା ଗଜଗମନ ପରି ଗମନ ହେଲା ତାହେଲେ ପୂର୍ବ ପଦଟା ହେଉଛି ଉପମାନ ପରପଦଟା ହେଉଛି ଉପମେୟ କାରଣ ଗମନକୁ ତୁଳନା କରାହେଇଛି କାହା ସହିତ ନା ଗଜଗମନ ସହିତ ନା ଗମନ ଗମନ ମାନେ ଯିବା ବା ଚାଲି ହେଲା ତାର ଚାଲିଟାକୁ ହାତୀର ଚାଲି ସହିତ ତୁଳନା କରାଯାଇଛି ହେଲା ତା ମାନେ ଏଇଟା ହେଉଛି ଉପମାନ ଯାହାକୁ ତୁଳନା କରାହେଉଛି ସେଇଟା ଉପମେୟ ହେଲା ତାହେଲେ ପରପଦଟା ଉପମେୟ ପୂର୍ବ ପଦଟା ଉପମାନ ଥିବ କିନ୍ତୁ ସମସ୍ତ ପଦରେ ଉପମାନ ନାହିଁ ସମସ୍ତ ପଦରେ ଉପମାନ ଆଦୌ ନାହିଁ ଏଠି କ'ଣ ହେଲା ଉପମାନର ଅଂଶବିଶେଷ ଲୋପ ପାଇବ ନାହିଁ ନୁହଁ ସମ୍ପୂର୍ଣ୍ଣ ନାହିଁ ନୁହଁ ଅଂଶବିଶେଷ ଲୋପ ପାଇବ ତା'ର କିଛିଟା ଅଂଶ ଲୋପ ପାଇବ ହେଲା ଅଂଶବିଶେଷର ବିଲୋପ ହେଲା ଉପମାନର କିଛିଟା ଅଂଶ ବିଲୋପ ହେବ ଗଜଗମନା ହେଲା ଏଇ ଗମନାଟା ଏଠିକି ଆସିଲା ଗମନଟା ଗମନା ହେଲା ଗଜଗମନ ଗମନଟା ଲୋପ ପାଇଲା ତା ମାନେ ଉପମାନର କିଛି ଅଂଶ ବିଲୋପ ଘଟିବ ଉପମାନର କିଛି ଅଂଶ ନଷ୍ଟ ହୋଇଯିବ ହେଲା ଏଭଳି ମଧ୍ୟ କିଛି ବହୁବ୍ରୀହି ସମାସ ରହିଛନ୍ତି ହେଲା ଆଉ କେତେକ ବହୁବ୍ରୀହି ସମାସରେ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝେଇଲେ ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ ହେଲା କେମିତି ନା କେଶକୁ କେଶ କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶା କେଶି ହେଲା ଚୁଟି ଧରାଧରି ହେଇକି ଯେଉଁ ମାରପିଟ ହେବା ତାକୁ କହନ୍ତି କ'ଣ ନା କେଶା କେଶି ସେମାନେ କେଶା କେଶି ହେଲେ କେଶା କେଶି ହେଲେ ମାନେ କ'ଣ ସେମାନେ କେଶକୁ ସିଏ ତା କେଶକୁ ଧରିଲା ସେ ତାକୁ କେଶକୁ ଧରିଲା ମାରପିଟ ହେଲେ ତେବେ ଠେଙ୍ଗାରେ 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 ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି ତାଙ୍କ ଭିତରେ ଆଜି ଠେଙ୍ଗା ଠେଙ୍ଗି ହେଇଯାଇଛି ଠେଙ୍ଗା ଠେଙ୍ଗି ମାନେ କ'ଣ ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ତାହେଲେ ଏଥିରେ କ'ଣ ହେଇଛି ନା ଏକ ଜାତୀୟ କ୍ରିୟାପଦର ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ମାନେ ବାରମ୍ବାର ଗୋଟିଏ କ୍ରିୟା ବାରମ୍ବାର କ'ଣ ବ୍ୟବହାର ହେଇଥିବ ତାକୁ କହନ୍ତି ବ୍ୟତିହାର ବହୁବ୍ରୀହି ହେଲା ସେଇଟା ହେଉଛି କ'ଣ ନା ଗୋଟିଏ କ୍ରିୟା ବାରମ୍ବାର କ'ଣ କ୍ରିୟାର ବ୍ୟାପ୍ତ କ୍ରିୟାର ବ୍ୟାପୃତ ବୁଝେଇବ ଯଦି ହେଲା କ୍ରିୟାର ବ୍ୟାପୃତ ବୁଝାଇଲେ କ'ଣ ହେବ ସେଇଟା ସେଇଟା ହେବ ବ୍ୟତିହାର ବହୁବ୍ରୀହି ବ୍ୟତିହାର ବହୁବ୍ରୀହି ତେବେ ଏଠି କ'ଣ ହେବ ନା ଗୋଟିଏ କ୍ରିୟା ବାରମ୍ବାର ହେବ ଯେମିତି ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି ହେଲା ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ସେଇଟା ହେଉଛି କ'ଣ ଠେଙ୍ଗା ଠେଙ୍ଗି ବୁଝିପାରିଲ ତେବେ ଏଭଳି ଭାବରେ ବହୁବ୍ରୀହି ବିଭିନ୍ନ ପ୍ରକାରର ବହୁବ୍ରୀହି ସମାସ ରହିଛି ବହୁବ୍ରୀହି ସମାସର ଆହୁରି ଅନେକ ଉଦାହରଣ ରହିଛି ତୁମ ବହିରେ ତାକୁ ଭଲ ଭାବରେ ତୁମେ ପଢ଼ିବ ମନେ ରଖିବ ଏବଂ ଅଭ୍ୟାସ କରିବ ହେଲା ଆପରେ ପଢ଼ିବା ଅବ୍ୟୟୀ ଭାବ ସମାସ ବିଭିନ୍ନ ପ୍ରକାରର ଅବ୍ୟୟୀ ଭାବ ସମାସ ବିଷୟରେ ଆଲୋଚନା କରିବା ଅବ୍ୟୟୀ ଭାବ ସମାସ କ'ଣ ତୁମେ ଭଲ ଭାବରେ ଜାଣିଛ ଅବ୍ୟୟୀ ଭାବ ମାନେ ଯେଉଁ ସମାସର ପୂର୍ବ ପଦ ଅବ୍ୟୟ ଥିବ ଯାହାର ପୂର୍ବ ପଦ ଥିବ ଅବ୍ୟୟ ଏବଂ ସମାସ ହୋଇସାରିଲା ଏବଂ ସମାସ ହେଲା ପରେ ଅବ୍ୟୟର ଅର୍ଥ ପ୍ରଧାନ ରହିବ ହେଲା ଅବ୍ୟୟର ଅର୍ଥ ପ୍ରଧାନ ରହିବ ସମାସ ହୋଇସାରିଲା ପରେ ସମସ୍ତ ପଦରେ କ'ଣ ହେବ ଅବ୍ୟୟର ଅର୍ଥ ପ୍ରଧାନ ରହିବ ହେଲେ ଆକୁ କୁହାଯିବ ଅବ୍ୟୟ ଭାବ ସମାସ ଅବ୍ୟୟ କ'ଣ ମୁଁ ବୁଝେଇଥିଲି ତୁମକୁ ବାକ୍ୟରେ ଲିଙ୍ଗ ବଚନ ପୁରୁଷର ପରିବର୍ତ୍ତନ ହେଲେ ମଧ୍ୟ ଯେଉଁ ପଦର କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ ସେଗୁଡ଼ିକ ହେଉଛନ୍ତି ଅବ୍ୟୟ ଯେମିତି ଯଦିଓ ତଥାପି କିନ୍ତୁ ପରନ୍ତୁ ଓ ଏବଂ ଏଭଳି ସେଭଳି ବିଭିନ୍ନ ଅବ୍ୟୟ ରହିଛି ଅନେକ ଅବ୍ୟୟ ଓଡ଼ିଆ ଭାଷାରେ ରହିଛନ୍ତି ଯେତେବେଳେ ପୂର୍ବ ପଦ ଅବ୍ୟୟ ହୁଏ ଏବଂ ଅବ୍ୟୟର ଅର୍ଥ ପ୍ରଧାନ ରହେ ସମସ୍ତ ପଦର ଅର୍ଥକୁ ଯେତେବେଳେ ଆମେ ଖୋଜିବା ସେତେବେଳେ ଅବ୍ୟୟର ଅର୍ଥଟି ପ୍ରଧାନ ଥାଏ ତାହାକୁ କହନ୍ତି
କ'ଣ ଅବ୍ୟୟୀ ଭାବ ସମାସ। ତେବେ ବିଭିନ୍ନ ପ୍ରକାରର ଅବ୍ୟୟୀ ଭାବ ସମାସ ରହିଛନ୍ତି। ବିପ୍ସା ଅର୍ଥରେ ବିପ୍ସା ଅର୍ଥରେ କ'ଣ ହେବ, ବିପ୍ସା ଅର୍ଥରେ କ'ଣ ଥରକୁ ଥର ପ୍ରତିଥର, ଦିନକୁ ଦିନ ପ୍ରତିଦିନ, ହେଲା ଦିନକୁ ଦିନ କ'ଣ ହେବ ପ୍ରତିଦିନ। ଏଠି କ'ଣ ହେଇଛି ବିପ୍ସା ଅର୍ଥ, ବିପ୍ସା ମାନେ ବାରମ୍ବାର, ବିପ୍ସା ମାନେ କ'ଣ ବାରମ୍ବାର, ମାନେ କୌଣସି ଯେତେ ଶବ୍ଦ ବାରମ୍ବାର ବ୍ୟବହାର ହେଲେ ସେଇଟା ହେଉଛି ବିପ୍ସା ଅର୍ଥରେ। ବିପ୍ସା ଶବ୍ଦର ଅର୍ଥ ମାନେ ବିପ୍ସା ଶବ୍ଦର ଅର୍ଥ ହେଉଛି ବାରମ୍ବାର। ତେବେ ଯେଉଁଟା ବାରମ୍ବାର ବ୍ୟବହାର ହେଇଛି ସେଇଟା ହେଉଛି କ'ଣ ବିପ୍ସା ଅର୍ଥରେ ଅବ୍ୟୟୀ ଭାବ ସମାସ, ବିପ୍ସାର୍ଥକ ଅବ୍ୟୟୀ ଭାବ ସମାସ, ହେଲା ବିପ୍ସା ଅର୍ଥରେ ସେଇଟା ରହୁଛି। ସେ ଯେତେବେଳେ ଯଦି ପ୍ରଶ୍ନ ପଡ଼ିଲା ଏଇଟା ଏଇଟା କି ପ୍ରକାରର ଅବ୍ୟୟୀ ଭାବ, ତୁମେ ଲେଖିବ କ'ଣ ବିପ୍ସାର୍ଥକ, ବିପ୍ସାର୍ଥକ ବା ବିପ୍ସା ଅର୍ଥରେ, ବିପ୍ସା ଅର୍ଥରେ ଅବ୍ୟୟୀ ଭାବ ସମାସ, ବୁଝିପାରିଲ। ସେମିତି ଆଉ ବେଳେବେଳେ କ'ଣ ନା ଅଭାବ ଅର୍ଥରେ ମଧ୍ୟ ଆସେ, ଅଭାବ ଅର୍ଥରେ ମଧ୍ୟ ଅବ୍ୟୟୀ ଭାବ ସମାସ ହୁଏ। ଅଭାବ ଅର୍ଥରେ କ'ଣ ହୁଏ ନା ଭିକ୍ଷାର ଅଭାବ, ଭିକ୍ଷାର ଅଭାବ କ'ଣ ଦୁର୍ଭିକ୍ଷ, ଭିକ୍ଷାର ଅଭାବ ଦୁର୍ଭିକ୍ଷ। ତେବେ ଅଭାବ ଅଭାବଟା ହେଉଛି କ'ଣ ଅବ୍ୟୟ, ଭିକ୍ଷାର ଅଭାବ ଅଭାବଟା ଅବ୍ୟୟ। ତେବେ ଦୁର୍ଭିକ୍ଷ ଦୂର ଆସିଗଲା, ଏଠି ଦୁର୍ଭିକ୍ଷ ତାମାନେ କେତେବେଳେ ଦୁର୍ଭିକ୍ଷ ହେବ ନା ଯେତେବେଳେ ଅଭାବ ହେବ, ଯେତେବେଳେ ଭିକ୍ଷା ଥିବ ସେତେବେଳେ ଦୁର୍ଭିକ୍ଷ ନୁହଁ, ଯେତେବେଳେ ଅଭାବ ହେବ ସେତେବେଳେ ଦୁର୍ଭିକ୍ଷ। ତାମାନେ ଏଠି ଅଭାବର ଅର୍ଥଟା ପ୍ରଧାନ ହେଲା, ଅଭ୍ୟୟ ଅବ୍ୟୟର ଅର୍ଥ ଯଦି ପ୍ରଧାନ ହେଲା ସେଇଟା ହେଉଛି ଅବ୍ୟୟ ଭାବ ସମାସ। ତାମାନେ ଏଠି କ'ଣ ହେଇଛି ଭିକ୍ଷାର ଅଭାବ ଦୁର୍ଭିକ୍ଷ, ହେଲା ଏଠି କ'ଣ ଅବ୍ୟୟର ଅର୍ଥଟା ପ୍ରଧାନ ରହିଛି, ଅଭାବ ହେଉଛି ଅବ୍ୟୟ, ଅବ୍ୟୟର ଅର୍ଥଟି ପ୍ରଧାନ ରହିଛି, ବୁଝିପାରିଲ। ସେମିତି ଆଉ ଗୋଟେ ବ୍ୟାପ୍ତି ଅର୍ଥରେ, ବ୍ୟାପ୍ତି ମାନେ ତୁମେ ଜାଣିଛ ସୀମା, ବ୍ୟାପ୍ତି ଅର୍ଥରେ, ବ୍ୟାପ୍ତି ଅର୍ଥରେ ତୁମେ କହିପାରିବ ମରଣ ପର୍ଯ୍ୟନ୍ତ, ଗୋଟେ ସୀମା, ସମୟ ସୀମା, ବ୍ୟାପ୍ତି ମାନେ କ'ଣ ସୀମା, ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ କ'ଣ ହେବ ଆମରଣ, ମରଣ ପର୍ଯ୍ୟନ୍ତ ଆମରଣ। ତେବେ ଏଇଠି କ'ଣ ହେଇଛି ନା ପର୍ଯ୍ୟନ୍ତଟା ହେଉଛି ଅବ୍ୟୟ, ଏବଂ ଏଇଠି ଆମରଣର ଅର୍ଥ କାହା ଉପରେ ବେଶୀ ନିର୍ଭର କରୁଛି, ପର୍ଯ୍ୟନ୍ତ ଉପରେ, କାରଣ ଯେତେବେଳେ ମରଣ ସେତେବେଳେ ନୁହଁ ଆମରଣ, ଯେତେବେଳେ ପର୍ଯ୍ୟନ୍ତ ଅର୍ଥାତ୍ ଗୋଟେ ସୀମାକୁ ବୁଝାଉଛି ସେତେବେଳେ ଯାଇ ହେବ ଆମରଣ, ମରଣ ପର୍ଯ୍ୟନ୍ତ, ବୁଝିପାରିଲ। ତାମାନେ ଏଠି ଅବ୍ୟୟର ଅର୍ଥ ପ୍ରଧାନ ରହୁଛି, ହେଲା। ଏଭଳି ଅନେକ ଅବ୍ୟୟ ଭାବ ସମାସର ଉଦାହରଣ ତୁମ ବହିରେ ମଧ୍ୟ ରହିଛି, ଭଲ ଭାବରେ ସବୁଗୁଡ଼ିକ ଅଭ୍ୟାସ କରିବ। ବେଳେବେଳେ ଯୋଗ୍ୟତା ଅର୍ଥରେ, ଯୋଗ୍ୟତା ଅର୍ଥରେ ମଧ୍ୟ ଅବ୍ୟୟ ଭାବ ସମାସ ହୁଏ। କେମିତି ନା ରୂପର ଯୋଗ୍ୟ, ରୂପର ଯୋଗ୍ୟ କ'ଣ ହେବ ଅନୁରୂପ, ରୂପର ଯୋଗ୍ୟ ଅନୁରୂପ। ତେବେ ଯୋଗ୍ୟଟା ହେଉଛି କ'ଣ ଅବ୍ୟୟ, ଅନୁରୂପ, ଅନୁରୂପ କାହା ଉପରେ ଅଧିକ ନିର୍ଭର କରୁଛି ଯୋଗ୍ୟ ଉପରେ, କାରଣ ଯେତେବେଳେ ରୂପ ଥିବ ସେତେବେଳେ ଅନୁରୂପ କି, ଯେତେବେଳେ ରୂପର ଯୋଗ୍ୟ ହେବ ସେତେବେଳେ ଅନୁରୂପ ହେବ, ହେଲା ତା ଭଳି, ତାର ତା ରୂପର ଭଳି ବା ତାର ଯୋଗ୍ୟ ସେତେବେଳେ ଅନୁରୂପ, ବୁଝିପାରିଲ। ତାପରେ ଯଥା, ବେଳେବେଳେ ଯଥା ଅବ୍ୟୟ ପଦ ମଧ୍ୟ ଲାଗେ। କେମିତି ଶକ୍ତିକୁ ଅତିକ୍ରମ ନକରି, ଶକ୍ତିକୁ ଅତିକ୍ରମ ନକରି କ'ଣ ହେବ ଯଥାଶକ୍ତି, ହେଲା ବା ଶକ୍ତି ଅନୁସାରେ ଆମେ କହିପାରିବା, ଶକ୍ତି ଅନୁସାରେ ଯଥାଶକ୍ତି, ବିଧି ଅନୁସାରେ ଯଥାବିଧି, ଏମାନେ ଯଥା ଅବ୍ୟୟ ପଦ ଏଥିରେ ଲାଗେ, ହେଲା। ବା ଏଇଟା ନ ଲେଖିକି ତୁମେ ଲେଖିପାରିବ କ'ଣ ଅନୁସାରେ ଲଗେଇ ପାରିବ, ହେଲା ଶକ୍ତି ଅନୁସାରେ, ଶକ୍ତି ଅନୁସାରେ କ'ଣ ହେବ ଯଥାଶକ୍ତି, ହେଲା ଯଥାଶକ୍ତି ବି ଲେଖି
ପାରିବ ହେଲା। ତେବେ ଯଥା, ଯଥାଟା ଏଠି କ'ଣ ଅବ୍ୟୟପଦ ଏବଂ ଅଧିକା ନିର୍ଭର କରୁଛି କାହା ଉପରେ, ଅନୁସାରେ। ଯଥାଶକ୍ତି କେତେବେଳେ ହେବ ଯଥାଶକ୍ତି, ନା ଯେତେବେଳେ ଶକ୍ତି ଅନୁସାରେ, ଯେତେବେଳେ ଶକ୍ତି ଥିବ ସେତେବେଳେ ଯଥାଶକ୍ତି ନୁହଁ, ମାନେ ଶକ୍ତି ଅନୁସାରେ ହେଲେ ଯାଇକି ଯଥାଶକ୍ତି, ବୁଝିପାରିଲ। ତାପରେ ନେକ୍ସଟ, ବେଳେବେଳେ ସାଦୃଶ୍ୟ ଅର୍ଥରେ ମଧ୍ୟ ହୁଏ ଅବ୍ୟୟୀଭାବ, ସାଦୃଶ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ହେବ। ହଁ, ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ କେମିତି ହୁଏ, ବନର ସଦୃଶ ଉପବନ, ବନର ସଦୃଶ, ବନର ଭଳିଆ ହେଲା, ସଦୃଶ ଅବ୍ୟୟ ଏଠି ଲାଗିଲା। ତେବେ ସାଦୃଶ୍ୟ ଦର୍ଶାଇଲେ ମଧ୍ୟ ତାହା ଅବ୍ୟୟୀ ଭାବ ସମାସ ହେବ ହେଲା। ବନର ସଦୃଶ ଉପବନ, ଉପବନର ଅର୍ଥଟା କ'ଣ, ସଦୃଶ ମାନେ ବଣ ଭଳିଆ ହେଲେ ଯାଇ ଉପବନ ହେଲା। ବଣଟା ତ ବଣ, ବଣଟା ଉପବନ ହେଇପାରିବ କି, ବନଟା ଉପବନ ହେଇପାରିବନି। ଉପବନ ମାନେ କ'ଣ, ବଗିଚା। ବନର ସଦୃଶ, ବନ ଭଳିଆ ହେଲେ ସେଇଟା ଉପବନ, ବୁଝିପାରିଲ। ତାମାନେ ଉପବନ କେତେବେଳେ ହେବ, ଯେତେବେଳେ ସଦୃଶ ହେବ, ବନର ସଦୃଶ। ବନ ଥିଲେ, ବନ ତ ବନ, ଉପବନ ତ ଉପବନ, ବନ ଉପବନ ତ ଅଲଗା, କିନ୍ତୁ ବନ ଭଳିଆ ହେଲେ, ସଦୃଶ ହେଲେ ସେଇଟା ହେବ ଉପବନ, ବୁଝିପାରିଲ। ଦେନ୍ ବିପରୀତାର୍ଥ, ବେଳେବେଳେ ବିପରୀତ ଅର୍ଥରେ ମଧ୍ୟ ଅବ୍ୟୟୀ ଭାବ ହୋଇଥାଏ ହେଲା। ବିପରୀତାର୍ଥ ହେଲା, ବିପରୀତାର୍ଥକ, ବିପରୀତାର୍ଥକ କ'ଣ, ଯେତେବେଳେ ବିପରୀତ ଅର୍ଥ ପ୍ରକାଶ କରିଥାଏ, କୂଳର ବିପରୀତ, କୂଳର ବିପରୀତ ପ୍ରତିକୂଳ ହେଲା। ବିପରୀତ ଅର୍ଥରେ କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ ହେଲା। ଏଭଳି ଭାବରେ ତୁମର କ'ଣ, ବିପରୀତ ଅର୍ଥରେ ମଧ୍ୟ ଅବ୍ୟୟୀ ଭାବ ସମାସ ହୁଏ ହେଲା। ପ୍ରତିକୂଳଟା କେତେବେଳେ ହୁଏ, ଯେତେବେଳେ ବିପରୀତ ହେବ, ତାମାନେ ବିପରୀତଟା ପ୍ରଧାନ, ଯେଉଁଟାକି ଗୋଟେ ଅବ୍ୟୟ ହେଲା। ତାମାନେ ସବୁବେଳେ ପୂର୍ବ ପଦ ଦେଖ, ଜମା କନଫ୍ୟୁଜ୍ କରିବନି ଯେ ବିପରୀତଟା ପରେ ଅଛି ତାହେଲେ ଏଇଟା ପରପଦ ହେବ, ନୁହଁ, ଆଦୌ ନୁହଁ। ଯେହେତୁ ସମସ୍ତ ପଦରେ ପ୍ରତିଟା ଆଗ ଅଛି, କୂଳ ପଛକୁ ପଳାଉଛି, ତେଣୁ କୂଳଟା ହେଉଛି ଏଠି କ'ଣ, ଉତ୍ତର ପଦ। ଏଠି କୂଳଟା ହେଉଛି ଉତ୍ତର ପଦ, ପ୍ରତିଟା ହେଉଛି ପୂର୍ବ ପଦ, ଯେଉଁଟାକି ବିପରୀତର ଗୋଟେ ରୂପ ହେଲା। ବିପରୀତଟା ବଦଳିକି ଏଠି ପ୍ରତିକୂଳ ହେଇଗଲା, ତାହେଲେ ବିପରୀତଟା ହେଉଛି ପ୍ରଥମ ପଦ ଏଠି ହେଲା। ପ୍ରଥମ ପଦ ହେଉଛି ବିପରୀତ ହେଲା, ପୂର୍ବ ପଦଟା ହେଉଛି କ'ଣ, ପ୍ରଥମରୁ ଏଠି ଲାଗିଛି, ସମସ୍ତ ପଦରେ ପ୍ରଥମ ଲାଗିଛି, ତେଣୁ ଏଇଟା ହେଉଛି ବିପରୀତଟା ହେଉଛି ପୂର୍ବ ପଦ ବା ପ୍ରଥମ ପଦ ହେଲା। ତେବେ ପୂର୍ବ ପଦର ପ୍ରାଧାନ୍ୟ ରହୁଛି ଏବଂ ପୂର୍ବ ପଦ ଏକ ଅବ୍ୟୟ, ବିପରୀତ ଏକ ଅବ୍ୟୟ ପଦ ଏବଂ ଏଇଟା ୟାର ପ୍ରାଧାନ୍ୟ ରହୁଛି। କାରଣ ପ୍ରତିକୂଳ କେତେବେଳେ ହେବ, ଯେତେବେଳେ କୂଳର ବିପରୀତ ହେବ, ଯେତେବେଳେ କୂଳ ଥିବ ସେତେବେଳେ ପ୍ରତିକୂଳ ହେବନି ହେଲା, କୂଳର ବିପରୀତ ଯେତେବେଳେ ହେବ ସେତେବେଳେ ପ୍ରତିକୂଳ ହେବ। ତେଣୁ ବିପରୀତ ହେଉଛି, ବିପରୀତର ପ୍ରାଧାନ୍ୟ ଏଠି ରହିଛି, ବୁଝିପାରିଲ। ତେଣୁ ଏଗୁଡ଼ିକ ହେଉଛନ୍ତି ବିପରୀତାର୍ଥକ ଅବ୍ୟୟୀ ଭାବ ସମାସ, ବୁଝିପାରିଲ। ତେବେ ଏମିତି ଅନେକ ପ୍ରକାର ସମାସର ଉଦାହରଣ, ଅନେକ ସମାସର ଉଦାହରଣ ତୁମ ବହିରେ ରହିଛି, ତୁମେ ଭଲ ଭାବରେ ଅଭ୍ୟାସ କରିବ। ଯଦି ତଥାପି କିଛି ଅବୁଝା ରହିଲା, ମୁଁ ଆଶା କରୁଛି ଏଇ ଭିଡ଼ିଓଟି ମଧ୍ୟ, ସମାସର ପୂର୍ବ ଚାରିଟି ଯାକ ଭିଡ଼ିଓ ଏବଂ ଏଇ ପାଞ୍ଚ ନମ୍ବର ଭିଡ଼ିଓଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।